ଟୁନି ଏଠି କିସ କରୁଛ? ଏଇଠି ବସିଛି ମନ ଦୁଃଖରେ। ଏହେ ଗଛଟା କେତେ ସୁନ୍ଦର ମାନେ କଢ଼ ଆସିଥିଲା। ହଁ ଆଉ 2 ଦିନ ପରେ କେତେ ଗୁଡ଼ା ଫୁଟିଥାନ୍ତା ଫୁଲ। ଏ ମାଙ୍କଡ଼ ଖାଇଗଲା। କରିମି କେତେ ଗୁଡ଼ା କୋଡ଼ ଧରିଥିଲା ସବୁ ବହୁତ କଢ଼ ଧରିଥିଲା। ଆଉ 2 ଦିନ ପରେ ଫୁଟିଥାନ୍ତା। ମାଙ୍କଡ଼ ଖାଇଗଲା କରିମି। ପୁରା କେତେ ଫୁଲ କେତେ ସୁନ୍ଦର ଆସିଥିଲା ସବୁ କୋଡ଼ ଗୁଡ଼ା ସବୁ ଖାଇଗଲା। ଖାଇଯିବ କଣ କିଏ ଜାଣେ ମାଙ୍କଡ଼। ତୁମେ ଦାୟିତ୍ୱ ନେଲେ ମାଙ୍କଡ଼କୁ ଦୋଷ ଦେଲେ କିସ ହବ, ନିଜେ ଦାୟିତ୍ୱ ନେବା ଦରକାର ନା। ହେ ଭଗବାନ। ସେଇ ପାଇଁ ମନ ଦୁଃଖରେ ବସିଛ ନା। ହଁ। ଓହୋ ହଉ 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 ଆଉ ଥରେ ତାକୁ ପାଣି ଫାଣି ଦିଅ, ସିଏ ହବ ପୁଣି।